ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଠି ଘନୀଭୂତ ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ। 23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହୋଇପାରେ। ଏହା ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି।